ତ ଗୋଖର ତମ୍ପ କାମୁଡି ଦବ ଏ ଯୋଉ ଗୀତ ଗୁଡା ଗାଉଥିଲି କେମିତି ଲାଗୁଥିଲା ଭାରି ବଢିଆ ଲାଗୁଥିଲା। ତୁ ଗୋଟେ କାମ କଲୁ ମତେ ଟିକେ କାଖାଲୋ ବାଳ ଭାଇ ମୁଁ ତମକୁ କାଖେଇବି ନାତି ଛୁଆଟା ମତେ କାଖଉଥିଲି ଶୁଣ ଟିକେ କାଖା ବାଳ ଭାଇ ମୋ ଛୋଟ ଛୁଆ ହେଇକି ନାହିଁ ନାଇଁ ତୁ ମତେ ଟିକେ କାଖେଇବୁ ତମେ ଟିକେ ମତେ କାଖଉନ ନା ମୁଁ ତତେ ଉଠେଇ ପାରିବିନି ଉଠେଇ ପାରିବନି ନା ନା ମୁଁ ଟିକେ ନାଚ ମାଡୁନି ତୁ ଛୁଆଟା ଯେମିତି କାଖଉଥିଲି ସେମିତି କାଖ ମୁଁ ଛୋଟ ଛୁଆ ହେଇକି ନାହିଁ ଆଉ ଆବେ ସିଙ୍ଗାଣି ପୋଛି ଦଉ ମୋ ଲୁଗା ନଷ୍ଟ ହବ ସେ କଥା ମନେ ପଇଲାଣି ମୋ ହୃଦୟ ଫାଟି ଯାଉଛି ଓ ବୋପାଲୋ ଭୟଟା ଲାଗିଲା ଏ କଣ ହଉଛି ରେ ମୁଁ ଯୋଉ ତମକୁ କହୁନଥିଲି ଇଏ ଆମ ଗାଁ ମୋ ବାଳ ଭାଇ ବାଳ ଭାଇ ଏଇ ହଉଛନ୍ତି ମୋରି ସ୍ୱାମୀ ଆଜ୍ଞା ନମସ୍କାର